ଭୟଙ୍କର ଭାବରେ ଉପକୂଳ ମୁହାଁ ହୋଇ ମାଡ଼ି ଆସୁଛି ବାତ୍ୟା ଜୱାର, ଯାହାକୁ ନେଇ ପ୍ରଶାସନ ଏକ ପ୍ରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। ରାଜ୍ୟ ସରକାରଙ୍କଠୁ ଆରମ୍ଭ କରି କେନ୍ଦ୍ର ସରକାର ଲୋକଙ୍କୁ ସଚେତନ ପାଇଁ ମଧ୍ୟ ନିବେଦନ କରିଛନ୍ତି। ଏହାରି ଭିତରେ ଜିଲ୍ଲା ପ୍ରଶାସନ ମଧ୍ୟ ସମାନ ଭାବରେ ଲୋକଙ୍କୁ ସଚେତନ କରାଉଛି ଏବଂ ସବୁ ସୁବ୍ୟବସ୍ଥା କରିଥିବା ନେଇ ଜିଲ୍ଲାପାଳ ସମର୍ଥ ବର୍ମା ପ୍ରତିକ୍ରିୟା ରଖିଛନ୍ତି। ସମସ୍ତ ପୁରୀ ଜିଲ୍ଲାରେ ଥିବା ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକ ସବୁ ସଫା ସୁତୁରା କରିବା ସହ ଯେହେତୁ ବାତ୍ୟା 4 ତାରିଖରେ ବା ଅର୍ଥାତ୍ 5 ତାରିଖ ଭିତରେ ଲ୍ୟାଣ୍ଡଫଲ୍ କରିବ, ପୁରୀ ପାଖାପାଖି ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବା ନେଇକି ସୂଚନା ଆସୁଛି, କିନ୍ତୁ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ ତାହା ତ ସ୍ପଷ୍ଟ ହେବାକୁ ନାହିଁ, କିନ୍ତୁ ବିଶେଷ ଭାବରେ ପୁରୀ ଜିଲ୍ଲାରେ ଏହା ପ୍ରଭାବ ପଡ଼ିବ ବୋଲି କୁହାଯାଉଛି। ଆମେ ସିଧାସଳଖ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକର ଚିତ୍ର ଦେଖିବା। ଆମେ କୃଷ୍ଣପ୍ରସାଦ ବ୍ଲକରେ ଅଛୁ ଏବଂ କୃଷ୍ଣପ୍ରସାଦ ବ୍ଲକରେ ଇଏ ହେଉଛି ଇଣ୍ଡିଆନ୍ ରେଡ଼କ୍ରସରେ ଥିବା ବାତ୍ୟା ଆଶ୍ରୟସ୍ଥଳୀ ଘର ଗୋଟିଏ। ଆମେ ଚିତ୍ର ଦେଖାଉଛୁ, ଇଲେକ୍ଟ୍ରିର ସ୍ୱିଚ୍ ଗୁଡ଼ାକ ଅଛି, ଆପଣ ମଧ୍ୟ ଚିତ୍ର ଦେଖିପାରୁଥିବେ। ମୁଁ ସମସ୍ତ ସ୍ୱିଚ୍ ଗୁଡ଼ାକ ଅନ୍ କଲି ଏବଂ ଲାଇଟ୍ରେ ଚିତ୍ର ଦେଖୁଥିବେ। ଲାଇଟ୍ ନାହିଁ, ତେବେ ରାତି ପାହିଲେ ଯେହେତୁ ବାତ୍ୟା ଆଶଙ୍କା ଅଛି, ଲୋକଙ୍କୁ ଇଭାକୁଏସନ୍ କରାଯିବ, ତେବେ କେତେ ବ୍ୟବସ୍ଥା ହୋଇଛି ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକର ଏବଂ ଜିଲ୍ଲା ପ୍ରଶାସନ ଯେଉଁ ବାହାର ନେଉଛି ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ଆମେ ପ୍ରସ୍ତୁତ କରୁଛୁ ବୋଲି ତା ତ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ଆଉ ଗୋଟିଏ ଚିତ୍ର ଦେଖାଉଛି, ଯେତେବେଳେ ଫନି ବାତ୍ୟା ଯାଇଥିଲା ଏସବୁ ଗୁଡ଼ିକ ନଷ୍ଟ ହୋଇଥିଲା, ଆଜି ପର୍ଯ୍ୟନ୍ତ ମରାମତି ହେଲା ନାହିଁ। ଆପଣ ଦେଖିପାରୁଥିବେ ଏଗୁଡ଼ିକ ସବୁ ରସି ମାଧ୍ୟମରେ ବନ୍ଧା ହୋଇକି ଝରକା ଗୁଡ଼ିକ ରହିଛି। ତେବେ ବାତ୍ୟା ସମୟରେ ପବନ ହେବ, ଯେଉଁଭଳି ଭାବରେ ଅବ୍ୟବସ୍ଥାରେ ଏହି ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ଅଛି, ତାକୁ ଦେଖିଲେ କେଉଁଠି ନା କେଉଁଠି ଯେ ଏ ବାତ୍ୟା ଜବାବକୁ ନେଇକି ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ବା ତତ୍ପର ଅଛି ବା ଗୁରୁତର ସହ ନେଉଛି, ତାକୁ ନେଇକି ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଆପଣ ଦେଖୁଥିଲେ ଗୋଟିଏ ବଖରାର ବା ଗୋଟିଏ ଗୃହର ଦୁଇଟି ଝରକାର ଚିତ୍ର ଏବଂ ଅନ୍ୟ ଏକ ବଖରାର ମୁଁ ଆପଣଙ୍କୁ ଚିତ୍ର ଦେଖାଇବି। ଆପଣ ଦେଖିବେ ସମ୍ପୂର୍ଣ୍ଣ ଲାଇଟ୍ ବ୍ୟବସ୍ଥା ଅଚଳ, ଲାଇଟ୍ ବ୍ୟବସ୍ଥା କାର୍ଯ୍ୟ କରୁନାହିଁ। ଏବଂ ଆପଣ ଦେଖିବେ ଯଦି ଏବେ ଗୋଟେ ବଡ଼ ଚିତ୍ର ଦେଖାଉଛି, ଇଏ ହେଉଛି ଇଣ୍ଡିଆନ୍ ରେଡ଼କ୍ରସ୍ ଘରର ବା ବାତ୍ୟା ଆଶ୍ରୟସ୍ଥଳୀର ଗୋଟିଏ ଚିତ୍ର, ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ଅବସ୍ଥାରେ ବା ବିପଦପୂର୍ଣ୍ଣ ଅବସ୍ଥାରେ ଅଛି। ଆପଣ ଦେଖୁଥିବେ ଛାତରୁ ମଧ୍ୟ ସିମେଣ୍ଟ ଢାଳି ଖସିବା ଉପରେ ରହିଛି ଏବଂ ଯଦି ଏହି ଜାଗା ଲୋକଙ୍କୁ ରଖାଯାଏ, ଯଦି ସେ ଖସେ, ଯଦି ଗୁରୁତର ଆହତ ହୁଅନ୍ତି, ଏଥିପାଇଁ ଦାୟୀ କିଏ? ପ୍ରଶାସନ ନା ଏଠାରେ ଦାୟିତ୍ୱରେ ବୁଝୁଥିବା କର୍ମଚାରୀମାନେ? ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। ଆଉ ଗୋଟିଏ ଚିତ୍ର ମଧ୍ୟ, ସେ ଗୋଟିଏ ଛାତ୍ର ଚିତ୍ର ନୁହେଁ, ଆପଣଙ୍କୁ ଛାତ ତମାମର ଚିତ୍ର ଦେଖାଉଛି। ଆପଣ ସିଧାସଳଖ ସ୍ପଷ୍ଟ ଚିତ୍ର ଦେଖୁଛନ୍ତି, ଛାତ ତମାମର ଚିତ୍ର ଦେଖାଉଛି। ଇଏ ହେଉଛି ଆଉ ଗୋଟିଏ ଚିତ୍ର, ଯେଉଁ ଜାଗାରେ କି ପୁରା ଫାଟ ରହିଛି, ଯେଉଁ ଫାଟ କି ଠୋଲା ଠୋଲା ହେଇକି ବାତ୍ୟା ଆଶ୍ରୟସ୍ଥଳୀ ଖସିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଆମେ ଯାହା ଜିଲ୍ଲାପାଳ ସମର୍ଥ ବର୍ମା ପ୍ରତିକ୍ରିୟା ରଖି ଗଣମାଧ୍ୟମକୁ ପ୍ରେସ୍ ବିବୃତ୍ତି ମାଧ୍ୟମ ଜଣାଇଛନ୍ତି କି ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ଆମେ ସୁରକ୍ଷିତ ଭାବରେ ରଖିଛୁ। ଏବଂ ଆପଣଙ୍କୁ ଚିତ୍ର ଦେଖାଉଛି ଆଉ ଗୋଟିଏ ଜାଗାରେ ମଧ୍ୟ ଛଡ଼ ଦେଖାଯାଇଛି ଏବଂ ଆଉ ଠୋଲାଟା ଓହଳିକି ରହିଛି ଯେ ସିଏ କେତେବେଳେ ଖସି ପଡ଼ିବ। ଆଉ ଆମେ ଅନ୍ୟ ବିଭାଗ ଗୁଡ଼ିକର ଚିତ୍ର ଦେଖାଇବା, ଆଉ ଆପଣଙ୍କୁ ମଧ୍ୟ ସ୍ପଷ୍ଟ ଚିତ୍ର ଦେଖାଇବି ଯେଉଁଭଳି ଭାବରେ ଲୋକମାନେ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ ଏତେ ଉପକୂଳ ମୁହାଁ ହୋଇ ମାରି ଆସୁଛି ବାତ୍ୟା ଜୱାର, ସେ କେତେ ଭୟଙ୍କର ହେବ ତାହା ତ କହିବା ସମ୍ଭବ ନୁହେଁ, କିନ୍ତୁ ପାଖାପାଖି 90ରୁ 100 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି, ଯାହାକୁ ନେଇକି ଲୋକଙ୍କ ମନରେ ଭୟ ଅଛି। ଆମେ ଆଉ ଗୋଟିଏ ବଖରାର ଚିତ୍ର ଦେଖାଉଛୁ, ଏ ବଖରାରେ ଲାଇଟ୍ ଜଳୁଛି ସତ, କିନ୍ତୁ କେତେ ଅବ୍ୟବସ୍ଥା ଭିତରେ ପରିବେଶ ରହିଛି ଆପଣମାନେ ଦେଖନ୍ତୁ। ଯେତେବେଳେ ବାତ୍ୟା ଆସୁଛି ବା ନେଇକି ପ୍ରଶାସନ ତତ୍ପର ଦେଖାଉଛି, ପ୍ରଶାସନ ମଧ୍ୟ ପ୍ରସ୍ତୁତ ରହିଥିବା ନେଇକି ସୂଚନା ଦେଉଛି, କିନ୍ତୁ କେଉଁଠି ନା କେଉଁଠି ଏ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ଚିତ୍ର ଦେଖିଲେ ମନେ ହେଉନି କି ବାସ୍ତବରେ ପ୍ରଶାସନ କେତେ ତତ୍ପର ରହିଛି। ଏବଂ ଚିତ୍ର ଦେଖାଉଛି ଯେ ଯଦି ବାତ୍ୟା ସମୟରେ ଫନି ବାତ୍ୟା ସମୟରେ ଯେହେତୁ ଏଗୁଡ଼ିକ ଆପଣ ଚିତ୍ର ଦେଖିପାରୁଥିବେ, ମୋର ଆଙ୍ଗୁଳି ଚିତ୍ର ଦେଖିପାରୁଥିବେ, ଏ ହେଉଛି ସେହି ବାତ୍ୟା ଆଶ୍ରୟସ୍ଥଳୀ ଚିତ୍ର, ଯେଉଁ ଜାଗାଗୁଡ଼ିକ କି ସମ୍ପୂର୍ଣ୍ଣ ଫାଟି ଓହଳି ରହିଛି ଏବଂ ସେଇ ଯେଉଁ ଓହଳି ରହିଛି, ତେବେ ସେଗୁଡ଼ିକ କେତେବେଳେ ଯେ ଖସି ପଡ଼ିବ ତାହା କହିବା ସମ୍ଭବପର ନୁହେଁ। ଏଥିପାଇଁ ବାତ୍ୟା ଯେତେବେଳେ ଆସିଥାଏ ଅତି ଭୟଙ୍କର ଭାବରେ ମଧ୍ୟ ପବନ ବହିଥାଏ। ଏବଂ ଆଉ ଗୋଟିଏ ଚିତ୍ର ଦେଖାଉଛି, ଆଉ ଗୋଟିଏ ପଟ ଛାତର ଚିତ୍ର ଦେଖାଇବା, ଏବଂ ଆପଣ ଦେଖିପାରୁଥିବେ ଯେଉଁ ଘରେ ଆମେ ଅଛୁ, ଯେଉଁ ବଖରାଟିରେ ଅଛୁ, ସେ ଜିନିଷପତ୍ର ଗୁଡ଼ିକ କେତେ ଅନାବତ ହୋଇ ପଡ଼ି ରହିଛି। ଏବଂ ଆପଣ ଦେଖୁଥିବେ ଇଏ ହେଉଛି ଇଲେକ୍ଟ୍ରିକ୍ ସେକ୍ସନ୍, ଯେଉଁଟାକି ପୁରା ଘରକୁ କଣ୍ଟ୍ରୋଲ କରୁଛି କିନ୍ତୁ ବିପର୍ଯ୍ୟସ୍ତ। ଏବଂ ଆପଣ ଦେଖୁଥିବେ ଯେତେବେଳେ କୁହାଯାଏ ଏମର୍ଜେନ୍ସି ଜିନିଷ ବା ଯେତେବେଳେ ଫାୟାର୍ ଟିକେଟ୍ ହୁଏ, ଯେତେବେଳେ ଅଗ୍ନିକାଣ୍ଡ ଘଟିଥାଏ, ଏ ମେସିନ୍ ହିଁ ଅକ୍ସିଜେନ୍ ହିସାବରେ ବା ନିଆଁକୁ ଲିଭାଇବା ପାଇଁ ଯନ୍ତ୍ର ଯେଉଁ ବ୍ୟବହାର କରାଯାଇଥାଏ ସେଗୁଡ଼ିକ କେମିତି ଅବ୍ୟବସ୍ଥାରେ ପଡ଼ିରହିଛି। ଏବଂ ଆପଣ ଦେଖୁଥିବେ ଯେଉଁ କଟର୍ ମେସିନ୍ ଯେଉଁଗୁଡ଼ିକ, ଯେଉଁଗୁଡ଼ାକ ଗଛପତ୍ର ପଡ଼ିଲା ପରେ ଯେଉଁ କଟିଂ କରାଯାଇଥାଏ, ଯେଉଁ କଟା ଯାଇଥାଏ ଗଛପତ୍ର, ସେ ମେସିନ୍ ଗୁଡ଼ିକ କେଉଁଭଳି ଭାବରେ ଖୋଲା ଏବଂ ମଧ୍ୟ କୁହାଯାଇପାରିବ ଖାମଖିଆଲ ଭାବରେ ପକ୍କା ରଖାଯାଇଛି। ତେବେ ଏହିସବୁ ଚିତ୍ର ଆପଣ ଦେଖିଲା ପରେ ମନୋଭବ କରିପାରୁଥିବେ ଯେ ପୁରୀ ଜିଲ୍ଲାରେ ଜିଲ୍ଲା ପ୍ରଶାସନ କେତେ ତତ୍ପର,
केते मध्य ए बात्या को नहीं के गुरुत्व ने आ गोटे पट छात्र चित्र देखा कि भाई पूरा ठोला हो रही यदि यही जगह गत काली राति सरी आसंता का राति में जदि कौन लोक स्थानातरित कराए तेज ए जगह एम रही है कमी आउ गोटे चित्र मुझक देखा विभिन्न चित्र देखा एठे झरका टिके ना एठे केवल भरोसा यही गामुछा खंडे अर्थात धवा गामुछा खंडे यही गामुछा चित्र आप देखुवे जो झरका पूरा भांगी जा लगिया जावाक नहीं बर्तमान सुधा तेज ये बड़ प्रश्न सृष्टि होती केवस्था रही भितर के अव्यवस्था रही आपण मैंने निर्धारित करते आपर स्पष्ट चित्र देखापुर आप अनुमान करतु जिला प्रशासन के खामखेल भाव नौ जो फनी बात्या समय पखापाखि 20 जन लोकर मृत्यु होती फनी बात्यार जहाँ सूचना आसला यही सब चित्र देखापुर आपुभव करूँ जिला प्रशासन अर्थात राज्य सरकार केत गुरुत्व बात्या को नौकर लोकों जीवन प्रति केते जत्नवान आम आउ गोटे सेक्शन आउ गोटे विभाग चित्र देखा आम संपूर्ण भाव में आम चित्र देखुचे और जेहेतु स्थानीय लोक मैंने यहाँ पर प्रतिक्रिया रखुना तो आम आशा करवा कि लोक प्रतिक्रिया लोड़ा और ये हूँ लाट्रीन व्यवस्था जो लोक मैंने आसबे रही है लाट्रीन व्यवस्था कि अव्यवस्था भी पड़ रही भाई आम जो चित्र देखुचे बात्या आश्रयस्थल रही प्रशासन कहते हैं आम पूरा प्रस्तुत अच्छु संपूर्ण व्यवस्था करूँ तेज आप देखुं आप गाँ ना कौन बात्या आश्रयस्थल अवस्था किमें आम गाँव से सान पठाना बात्यार फाइलिन ठार आरंभ कर फनी भितर बहुत थर बात्याणी कितु आज पर्यंत जिला प्रशासन तरफ बात्याघर मरामती कि कौन सी असुविधा अच्छी समाधान करवा सेमती किसी आम देखू के जो जवाब जो बात्या आसूसी भावुँ बात्यार मरवापिका बात्याघर रहीगले मर जीव पड़ी बात्यार सुरक्षा ये किसी ना जिला प्रशासन हो ब्लॉक प्रशासन हो आज एबी बात्या राति पाइले बात्या हम कि एबी लोक सूचना दबा भी आज पर्यटन हो पार नहीं बर्तमान तो बात्या आश्रयस्थल पक्ष प्रशासन पक्ष कौन सूचना मिले किसी ना प्रशासन तरफ किसी सूचना दि जाए कि गाँव में इलेक्ट्रिक ना गोटे गाँव में टी देखी बोल के निश्चित भाव आज्ञा जो बात्या आसूसी के भयभीत आप निश्चित भाव में ये देखुले स्पष्ट चित्र जो बात्या आसूसी बात्या को नहीं अनेक लोक भयभीत अवस्था अच्छा और आम चित्र देखुले आम यह कहींपर जो बात्या आसूसी लोक मैं के गोटे प्रकार कुकुआ भय थे जिला प्रशासन यही भाव में प्रस्तुत करते जहाँ आप चित्र देखे कृष्ण प्रसाद रू भिडियो जर्नालीस्ट दीपकों सह कालुचरण साहू अर्गस न्यूज़।